if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my night. Namaskar, Jai Jagannath, Jai Malakmi. प्रथमे तो पवित्र मार्गशीर मास मानवसा उपलक्षे आपण समस्तंकु बहुत सारा शुभेच्छा शुभकामना जणाई आरंभ करछि आजर ब्लॉग। मा लक्ष्मी आपण समस्तंकु आपणकु तथा आपणक परिवारकु सबबेले करुणा चितरे अनेकि रहिथांतु। देखंतु एठी बोंकर मोर मध्य राति 3टारु उठिके गाधुआ पाधुआ सारिकी मानवसा प्रस्तुतिरे लागि पडलुनि। देखंतु एही गुरुवार बहुत माने निजकु एनर्जीफुल लागे, एनर्जेटिक लागे। देखंतु एठी बोंकर मोर सखाळु उठिके मुंड्र धोइकी गाधेकी ठाकुर पूजारे लागि पड़छु। प्रथमे मु सब ठाकुर को पूजा करनी तापर मानवसा काम आरंभ करी। देखूँ ये कलसी बसईदेली कलसी गोटे छोट पेंडा दे कि मुझे पूजा करनी आपण का केमी हुए कौन ना निश्चित भाव में मो सहित सेयार करेंगे। आपण मैंने वीडियो को देखु, आम पूजा को देखु, आपण मैंने आपण एमती कर सबकि आपड़ मो सहित सेयार करूँ। जिते मैंने निज कथा निज परंपरा को शेयर करिबा, अन्य सहित मिसिबा, अन्य सहित गपिबा बहुत भल लगे। तेब मते मध्य भल लागिबो आपण माने जदि मो सहित निश्चित भाव में शेयर करिबे। तेब आपण माने वीडियो देखंतु, कंटिन्यू करंतु आ एन्जॉय करंतु। मते विशेष भाव में मानवसा माने एत किछ आसेनी, बहु जेमिति बतौथानि मु सेमिति करूथाय। फास्ट एटा मु मानवसा होची एई थरक, काहेकि ना बहु कहिले एथर तू बसा, सबु थरक बहु बसांति किंतु एथरक मु बसौची। तेबे आपण माने वीडियो देखंतु, मते विशेष भाव में आसेनै, बहु जेमिति बतौछन्ति मु सेमिति करूची। तेबे फ्रेंड्स, एठी हमर फाइनली पूजा सरीगला। एबे मु जाउची माँ को पाई खीरी आउ पिठार प्रस्तुति आरंभ कर देबे। देखंतु एठी मु खीरी बसेनी, खीरी रे पास किछि पड़ेनी, खीर पड़ी आउ नड़िया पड़ी आउ बादाम पड़ी आउ चाउल जोटा कि नुआ चाउल सेटा पड़ी आउ अल्प टिके गुड़ पड़ी। तेबे देखंतु एठी मु पिठा मध्ये करनोची, एटा से नुआ चाउल रे पिठा, एटा सातटा पिठा हबो आउ ए पिठा खीरी ही माँ को पाखरे प्रथमे भोग लागिबो। मो पिठा करने भितर मो पीसी शाशु माने मो हस्बैंड को पीसी जी सी आसी से ही पाखे मैनेज कर मतलब भिडियो आनु मुझे तेनाली भी टी भिडे नहीं आसी आप देखी नि एक्चुअली सी कथा कही पारती तेना जहाँ भी होना कहीं से बहुत भल देखो ताबर मोर ये मोरा प्रसाद मत रेडी माँ का पाखे मुझे भोग लगे पिठा आउ खीरी। यही प्रसाद को ही आम दिन सारा खाइबू, पिठा ए खीरी को दिन सारा खाइबू। आउरी मध्ये पिठा अच्छे जोटा कि बिरी पड़ी हम तेणु से पिठा भी आम खाइबू। तेणु माँ का पाखे तो बिरी पड़ा जो पिठा ताक तो भोग लगे ना, तेणु आम से पिठा भी मुझे रखी जोटा कि बिरी पड़ी जोटा कि प्रथमाष्टमी होता से पिठ किसी बड़ी से पिठा कराब सब खियाब तहत खीरी खियाब। देखो ये मुझे आसीगली प्रसाद दे सारे बोर मोर मोर रंग लाइवापी मुझे प्रथम बो को रंग नाई दूसरी तापर मु रंग नहीं देमी। प्रथमे तो आपण समस्त को पुणी थरे मानवसा उपलक्षे ढेर सारा शुभेच्छा शुभकामना आउ ढेर सारा अभिनंदन। माँ लक्ष्मी आपण समस्त को धनधान्य परिपूर्ण करंतु, सुस्थ एवं निरामय रखंतु।
ଏକ୍ସପିରିଏନ୍ସ ବର୍ତ୍ତମାନ ଟାଇମ୍ ଆସି 12 ପାଖାପାଖି ହେବ, ଆମର ସବୁ କାମ ସରିଗଲାଣି। ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମେ କେମିତି ମାଣବସା କରୁ, କେମିତି କ'ଣ ଭୋଗ ଲଗାଉ, ସବୁ କିଛି କରୁ ସେଟା ଆପଣମାନଙ୍କୁ ଦେଖେଇଲି। ଆହୁରି ମଣ୍ଡାପିଠା ଭୋଗ ଲାଗିନାହିଁ, ସେଟା ମଣ୍ଡାପିଠା ଭୋଗ ଆମେ 4-5 ବେଳକୁ ମାନେ ଉପର ଓଡ଼ିକି ଲଗେଇବୁ। ତେବେ ବର୍ତ୍ତମାନ ମୁଁ ରୋଷେଇ କରୁଛି, ଯେହେତୁ ଆମେ କେହି ଖାଇବୁନୁ, ମୋ ହଜବେଣ୍ଡ ବି ପିଠା ଖାଇକି ସେ ସ୍କୁଲ ପଳାଇଲେ। କେବଳ ଯେହେତୁ ଆମର ମିସ୍ତ୍ରୀ କାମ ହେଉଛି, ଆପଣମାନଙ୍କୁ ସାଉଣ୍ଡ ବି ଶୁଭୁଥିବ, ଗ୍ରାନାଇଟ୍ କାମ ଚାଲିଛି, ତେଣୁ ମିସ୍ତ୍ରୀ ଯେହେତୁ କାମ କରୁଛନ୍ତି ସେମାନଙ୍କ ପାଇଁ ତ ରୋଷେଇ କରିବାକୁ ପଡ଼ିବ। ତେଣୁ ସେମାନଙ୍କ ପାଇଁ ଭାତ ବୋଉ ବସେଇ ଦେଇଛନ୍ତି, ଆଉ ମୁଁ ଡାଲି ବସେଇଛି, ବର୍ତ୍ତମାନ ଭଜା ମୁଁ ଭାଜି ଦେଇସାରିଲିଣି, ସବୁ ପ୍ରକାରର ପରିବା ପକାଇକି ଗୋଟେ ମିକ୍ସ ଭଜା ମୁଁ ଭାଜି ଦେଉଛି। ଆଉ ଡାଲି ଭଜା ଆଉ କିଛି ବି ନୁହେଁ, ଭାତ ଡାଲି ଭଜା ଏତିକି, ସେ ଗୋଟେ ବିନା ପିଆଜ ରସୁଣ। ଆଉ ଆମେ ସବୁ ପିଠା ଖାଇବୁ, ପିଠା ମଧ୍ୟ ମିସ୍ତ୍ରୀଙ୍କୁ ମୁଁ ଦେଇଦେଇଥିଲି, ପିଠା ଚା ସେମାନେ ମଧ୍ୟ ଖାଇଦେଇଥିଲେ, ଆମେ ସମସ୍ତେ ପିଠା ଖାଇସାରିଛୁ, ଆହୁରି ମଧ୍ୟ ପିଠା ଅଛି, ସେଇ ପିଠା ଖାଇବୁ। ଆଉ ଡାଲି ସେମିତି ବିନା ପିଆଜ ରସୁଣ ମୁଗ ଡାଲି କରିଛି, ଆଉ ରାତିକି ରୁଟି ହଉ ପରଟା ହଉ ଆଉ ମଟର ତରକାରୀ ଯାହା ହବ ଦେଖିକି କରିକି ଖାଇବୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଧାଅଧି କାମ ସରିଗଲାଣି, କେବଳ ଡାଲିଟା ହେଇଗଲେ ହେଇଯିବ, ଆଉ କିଛି ବି କାମ ବାକି ନାହିଁ। ତାପରେ ଏବେ ଟିକେ ରେଷ୍ଟ ନେବୁ, ଝିଅ ତ ବଦମାସ ହବ ଛାଡ଼, ସିଏ ତ ପୁରା ବୁଲିବ। ଆଉ ବର୍ତ୍ତମାନ ମୁଁ ପୁରା ଥକି ପଡ଼ିଲିଣି, ଆଉ ମୋ ପାଖରେ ଏତେ ବି ଏନର୍ଜି ନାହିଁ, ଯାଉଛି ବର୍ତ୍ତମାନ ଲୁଗାପଟା ସବୁ ତୋଳି ଆଣିଛି, ଖାଲି ଭଙ୍ଗା ଭଙ୍ଗି କରି ରଖାହେବ। ଏବେ ମୁଁ ଟିକେ ରେଷ୍ଟ ନେଇଯିବି, ଡାଲିଟା ହେଲା କି ନାହିଁ ଟିକେ ଦେଖି ଆସିବି, ତାପରେ ଟିକେ ଅଧଘଣ୍ଟେ ଘଣ୍ଟେ ମୁଁ ଟିକେ ଶୋଇପଡ଼ିବି। ତାପରେ ପୁଣି ଉଠିଲେ, ତାପରେ 4 ଟ୍ୟୁସନ୍ ଅଛି, ତା ପୂର୍ବରୁ ପିଠା ବନେଇବୁ, ମଣ୍ଡା ପିଠା ବୋଉଙ୍କର ମୋର ମିଶିକି ବନେଇବୁ। ମଣ୍ଡା ପିଠା ବନେଇ ସାରିବା ପରେ ତାପରେ ଟ୍ୟୁସନ୍ ବି ଅଛି, ଆଉ ଘର ଓଳା ଲୁଗା ଧୁଆ ଏମିତି ସବୁ କାମ ସାରିବୁ, ତାପରେ ସଞ୍ଜ ଦେବୁ, ଆଳତୀ ମାଳତୀ ହେବ। ଆପଣମାନଙ୍କୁ ସବୁକିଛିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓ ଜରିଆରେ ସେୟାର କରିବି। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇଯାଏ, ପୁଣି ଦେଖାହେବ ନେକ୍ସଟ ମାନେ ନେକ୍ସଟ ବ୍ଲଗ୍ରେ ନୁହେଁ ତ ନେକ୍ସଟ ଟାଇମ୍ରେ, ପୁଣି ଠାକୁରଙ୍କର କିଛି କରିନେ ମୁଁ ସେଇଟା ପୁଣି ଆପଣମାନଙ୍କ ସହିତ ପୁଣି ମିଶିମିଶାଇବେ ସେବେଳେ। ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରେଷ୍ଟ ନେବି କହୁଥିଲି, କିନ୍ତୁ ନନା ଆସିକି ପହଞ୍ଚିଲେ ସଂକ୍ରାନ୍ତି ହୋମ ପାଇଁ। ଆମର ଆଗରୁ ସଂକ୍ରାନ୍ତି ହୋମ ହେଉଥିଲା, କିନ୍ତୁ ଘର ଭାଙ୍ଗି ସାରିବା ପରେ ଯେହେତୁ ପର୍ସନାଲ୍ ଠାକୁର ଘର ନାହିଁ ଆଉ ସଂକ୍ରାନ୍ତି ହୋମ ହୁଏ ନାହିଁ, କିନ୍ତୁ ଯେହେତୁ ଗୁରୁବାର ମାଣବସାରେ ସଂକ୍ରାନ୍ତି ପଡ଼ିଛି ତେଣୁ ସଂକ୍ରାନ୍ତି ହୋମ ହେଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 3:30 ହେବ, ଏଠି ମୁଁ ଘର ଦ୍ୱାର ଝାଡ଼ୁ କରିକି ଲୁଗାପୁଗା ଧୁଆଧୋଇ କରିକି ଏବେ ଆସିଗଲି ମୁଁ ମାଆଙ୍କ ପାଇଁ ମଣ୍ଡା ପିଠା ବନେଇବା ପାଇଁ। ଦେଖନ୍ତୁ ଏଠି ମୁଁ 10 ମଣ୍ଡା ପିଠା ବନେଇବି, ବେଶୀ ବନେଇବିନି, 10 ମଣ୍ଡା ପିଠା ବନେଇବି, ଯେଉଁଟାକି ମାଆଙ୍କ ପାଖରେ ଆମର ଭୋଗ ଲଗା ହେବ, ସନ୍ଧ୍ୟା ପୂର୍ବରୁ ସେଇଟା ଭୋଗ ଲଗା ହେବ। ଦେଖନ୍ତୁ ଏଠି ମୋର ମଣ୍ଡା ପ୍ରସ୍ତୁତି ଆରମ୍ଭ ହୋଇଗଲା, ଯେଉଁ ମାନେ କଢ଼େଇରେ ମୁଁ ଖଳି ଜନ୍ତିଥିଲି ସେହି କଢ଼େଇରେ ହିଁ ମୁଁ ପାଣି ଦେଇକି ମଣ୍ଡା ଦେଇଦେଉଛି, ଆଉ ମଣ୍ଡାଗୁଡ଼ାକ ହୋଇସାରିବା ପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଆଉ ମଣ୍ଡାଗୁଡ଼ାକ ମଧ୍ୟ ବହୁତ ମାନେ ସଫ୍ଟ ହେଇଥିଲା, ଦେଖନ୍ତୁ ଏଠି ମୋର ମଣ୍ଡା ପୁରା ରେଡ଼ି ହେଇଯାଇଛି, ବୋଉଙ୍କର ମୋର ମିଶିକି ଏଠି ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଛୁ। ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାହିଁକିନା ମାଣବସା ହେଉଛି ଆମ ଓଡ଼ିଆ ଘରର ପରିଚୟ, ଆମ ଓଡ଼ିଆମାନଙ୍କର ଭାବଧାରା, ଚିନ୍ତାଧାରା, ସରଳ ବିଶ୍ୱସନୀୟତା, ଶୃଙ୍ଖଳା, ପରିଚ୍ଛନ୍ନତା, ବେଶୀ କରି ଏକତା ବୋଧକୁ ଆଧାର କରି ଆଜିର ଏହି ପବିତ୍ର ଦିନ, ଆଜି ଭଳି ଦିନରେ ଆମେ ଆମ ପରମ୍ପରା ରୀତିନୀତି ଆମେ ଓଡ଼ିଆ ବୋଲି ଗର୍ବ କରିଥାଉ, ଆଉ ସେହି ସଂସ୍କୃତିକୁ ସବୁଦିନ ମନେ ରଖିବା ପାଇଁ ଏହି ମାସ ହେଉଛି ପବିତ୍ର ମାସ। ଆଜି ଭଳି ଦିନରେ ଆମେ ସମସ୍ତେ ଏକତାର ସହିତ ଏକ ମନ ନେଇକି ମାଆ ଲକ୍ଷ୍ମୀଙ୍କୁ ଆଗମନ କରିଥାଉ। ମାଆ ଲକ୍ଷ୍ମୀ ସତରେ ଆସନ୍ତୁ କି ନ ଆସନ୍ତୁ, କି ମାଆ ଲକ୍ଷ୍ମୀ ଥାଆନ୍ତୁ କି ନ ଥାଆନ୍ତୁ, କିନ୍ତୁ ଆମ ଭିତରେ ଗୋଟେ ଏକତା ଜାଗ୍ରତ ହେଉଛି, ଆମ ଭିତରେ ଗୋଟେ ସମୟାନୁଗତିତା ଜାଗ୍ରତ ହେଉଛି, ଆମ ଭିତରେ ଗୋଟେ ଶୃଙ୍ଖଳତା ଜାଗ୍ରତ ହେଉଛି। ତେବେ ଯାହା ହେଉନା କାହିଁକି, ଏ ସଂସ୍କୃତି ବହୁତ ସୁନ୍ଦର ଲାଗେ, ବହୁତ ମାନେ ନିଜକୁ ନିଜ ଭିତରେ ଗୋଟେ ଓଡ଼ିଆ ବୋଲି ଗର୍ବ ଆସେ। ସବୁ ଓଡ଼ିଆ ଆଜି ସବୁ ମାଆମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି, ଝୋଟି ଘର ଦୁଆର ମୁହଁରେ ଝୋଟି ପକା ହୁଏ,
ଏମିତି ବହୁତ କିଛି ହେଇଥାଏ। ତେବେ ଆଶା କରୁଛି ଆମର ଏଇ ଓଡ଼ିଆ ପରମ୍ପରାକୁ ମୁଁ ଅତି ନିଗୁଢ଼ ଭାବରେ ବାସ୍ତବତା ଯେଉଁଟା ବାସ୍ତବ ଚିତ୍ର ସେଇଟା ଆପଣମାନଙ୍କ ସମ୍ମୁଖକୁ ଆଣିପାରିଲି। ଆଉ ମୁଁ ଆଣିପାରିଲି ମାନେ ନୁହେଁ ଯେ ମୁଁ ଏକଲା କରୁଛି, ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଯେମିତି ଆମ ଓଡ଼ିଆମାନଙ୍କର କରନ୍ତି ମୁଁ ସେଇଟା ଆପଣମାନଙ୍କୁ ମୁଁ ଦେଖାଇଲି। ଆପଣମାନଙ୍କ ଘରେ ବି ହେଉଥିବ, ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ, କାହିଁକିନା ଯେତେ ସେୟାର କରିବେ ସେତେ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ତ ବହୁତ ହେଲାଣି, ଏବେ ଆମେ ଶୋଇବାକୁ ଯିବୁ। ରାତି ବୋଧେ 11:30 ହେଲାଣି, ଦେଖନ୍ତୁ ଏଠି ଝିଅ ଶୋଇଛି, ସେଥିପାଇଁ ମୋତେ ଆଉ ଟିକିଏ ମଶା ଲାଗିବାକୁ କରିବେ, ସେଥିପାଇଁ ଘୋଡ଼େଇ ଦେଉଛି। ମଶାରୀ ମୁଁ ଟାଙ୍ଗି ନାହିଁ, ମଶାରୀ ବର୍ତ୍ତମାନ ଟାଙ୍ଗିଦେବି। ତେବେ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନହେଲେ ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲିବେନି, ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଜରିଆରେ ଆପଣମାନଙ୍କ ସମ୍ମୁଖକୁ ଆସିବି ଏବଂ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି ନମସ୍କାର, ଜୟ ମହାଲକ୍ଷ୍ମୀ, ଲଭ୍ ୟୁ ଅଲ୍, ଗୁଡ୍ ନାଇଟ୍।